ଭୋଟନେବାକୁ ସବୁ ଆସିବେ। ବର୍ତ୍ତମାନ ଏଇନି ପାଣିରେ ଭାସୁଛୁ, ଖାଇବୁ କେମିତି, ଶୋଇବୁ କେମିତି, ଗ୍ୟାସ ଏଇଠି ଭାସୁଛି, ପିଲାମାନେ ଚଳିବେ କେମିତି, ଏଇଟା ମ୍ୟୁନିସିପାଲିଟି ଅଫିସ କିଛି ବୁଝିବନି। ସିଏ ତେଲ ଲୋକଙ୍କୁ ବେଶୀ ବୁଝିବ, ଲୁଖିଲା ମୁଣ୍ଡି ଆଉ କେହି ବୁଝିବେନି। ଅସରାଏ ବର୍ଷାରେ ଭାସୁଛି ରାଜଧାନୀ, ବିଏମ୍ସିର ଅବହେଳା ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ, ଆଣ୍ଠୁଏ ପାଣିରେ ଚଳୁଛନ୍ତି ବସ୍ତି ବାସିନ୍ଦା। ଅସରାଏ ବର୍ଷାରେ ରାଜଧାନୀର ଅବସ୍ଥା ବେହାଲ, ଘରେ ପଶୁଛି ବର୍ଷା ପାଣି, ଆଣ୍ଠୁଏ ପାଣିରେ ବୁଡ଼ି ରହୁଛନ୍ତି ବସ୍ତି ବାସିନ୍ଦା। ଚୁଲିରେ ପାଣି ପଶି ରନ୍ଧାବଢ଼ା ବନ୍ଦ ହୋଇପଡ଼ିଛି। ଏହା କୌଣସି ଉପାନ୍ତ ଇଲାକାର ଦୃଶ୍ୟ ନୁହେଁ, ଏହା ହେଉଛି ସ୍ମାର୍ଟ ସିଟି ଭୁବନେଶ୍ୱରର ପାଣି ଟାଙ୍କି ବସ୍ତି ଅଞ୍ଚଳର ଦୃଶ୍ୟ। ବର୍ଷା ଜଳ ନିଷ୍କାସନ ପାଇଁ ସରକାରଙ୍କ ପକ୍ଷରୁ କରାଯାଉଛି ପ୍ରକଳ୍ପ ପରେ ପ୍ରକଳ୍ପ, କିନ୍ତୁ ଏଠି ବାସ୍ତବିକ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଗୋଟେ ଛୋଟିଆ ପମ୍ପଟେ କିଣିକି ଆଦାୟ କରିକି ପଇସା, ସେଇଥିରେ ହେଉଛି ପାଣି ଟିକେ ବାହାର କରିଦେଲା ଖୁଣୁ, ଟିକେ ଘରମାନଙ୍କରୁ ହେଉଛି ପାଣି ଟିକେ କମିଯାଇଛି, କାଲିଠୁ ଆଜିକି ଟିକେ କମିଛି, ତଥାପି ହେଉଛି ବସି ହେଉନି ନା, ଘରେ ଖାଇ ହେଉନି କି କିଛି କରି ହେଉନି, ସେମିତି ଖାଲି ଅଳ୍ପ ଯେଉଁ ବେଶୀ ପାଣି ଅଣ୍ଟେ ଯାଏଁ ପାଣି ପଶିଯାଇଥିଲା, ସବୁ ଜିନିଷପତ୍ର ସବୁ ଭାସୁଥିଲା, ସେମିତି ଟିକେ କମିଯାଇଛି, ପାଣି ପମ୍ପ ଲାଗିଛି କାଲିଠୁ ସେମିତି ଆଉ। ବିଏମ୍ସିର ଯୋଜନା କେବଳ ଯୋଜନାରେ ରହିଯାଉଛି, ବର୍ଷା ଜଳ ନିଷ୍କାସନ ପାଇଁ ଏପର୍ଯ୍ୟନ୍ତ କୌଣସି ସଠିକ୍ ପଦକ୍ଷେପ ନେଇନାହିଁ ବିଏମ୍ସି। ସାଧାରଣ ଲୋକ ଅସରାଏ ବର୍ଷାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାରି ବର୍ଷ ତଳୁ ବର୍ଷା ଜଳ ନିଷ୍କାସନ ପାଇଁ ପ୍ରସ୍ତୁତ କରାଯାଇଥିଲା ଡିଜାଇନ୍, ଏହାସହ ଟେଣ୍ଡର ମଧ୍ୟ ହୋଇଥିଲା, କିନ୍ତୁ ଏଯାଏଁ କାମ ବିଳମ୍ବ ହେଉଛି। ବର୍ଷା ଜଳ ବିଶୋଧନ କରିବା ପାଇଁ ନିଜ ପଇସାରେ ଲୋକେ ପାଣି ପମ୍ପ କିଣି ଜଳ ନିଷ୍କାସନ କରୁଛନ୍ତି, ଏଯାଏଁ ବିଏମ୍ସିର କୌଣସି ଅଧିକାରୀ ପହଞ୍ଚି ନଥିବାରୁ ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆଉ ଏପଟେ ବିଜେପି ଜିଲ୍ଲା ସଭାପତି ବାବୁ ସିଂ ରାଜଧାନୀର ବିଭିନ୍ନ ବସ୍ତି ଅଞ୍ଚଳ ବୁଲି ଲୋକଙ୍କ ସମସ୍ୟା ବୁଝୁଥିଲେ। ଭୁବନେଶ୍ୱର ମ୍ୟୁନିସିପାଲିଟି ବର୍ଷା ପୂର୍ବରୁ ଦେଖିବ ମାନେ ଡେଙ୍ଗୁରା ବାଡ଼ିକି, ଏ ବର୍ଷ ଆଉ ପାଣିର ଡ୍ରେନେଜ୍ ସମସ୍ୟା ରହିବ ନାହିଁ, ପାଣି କେଉଁଠାରେ ବ୍ଲକ୍ କରିବ ନାହିଁ, ବଡ଼ ଘୋଷଣାରେ ବହୁତ ଆଗରେ ବିଏମ୍ସି, କିନ୍ତୁ ଠିକ୍ ବର୍ଷା ଯଦି ଅଧଘଣ୍ଟେ ବର୍ଷା ହେଉଛି, ଘଣ୍ଟେ ବର୍ଷା ହେଉଛି, ତାପରେ ରାଜଧାନୀବାସୀଙ୍କର ଦୁର୍ଦ୍ଦଶା ଆରମ୍ଭ ହୋଇଯାଉଛି, ଏବଂ ତାପରେ ଆଉ ବିଏମ୍ସି ବାଲା ଧରା ଛୁଆଁ ଦେଉନାହାନ୍ତି। ପାଣି ପଶିକି ପାଣି ଚୁଛଉଛୁ, ଫେଣ ଆଉ ଥରେ ବସୁଛୁ, ଚୁଛଉଛୁ ବସୁଛୁ, ଆଉ କ'ଣ କରିବୁ? କେହି ନାହିଁ, କେହି ନାହିଁ ବିଏମ୍ସିରେ, କେହି ନାହିଁ, କେହି ତ ଆସିବେନି ଆଉ ଏଇ ଟାଇମ୍ରେ, କେହି ନାହିଁ। ତାଙ୍କ ଥୁଆରୁ ଗଲେ କହିବ ଆମେ ନା ତମେ ତଳ ଲୋକ ଅଛନ୍ତି ଆଉ ତମେ ପାଣି ଭାସିବନି, ତ ଭାସିବ କେଉଁଠି, ଆଉ କ'ଣ କହିବୁ? ତେବେ ଦେଖିବାକୁ ବାକି ରହିଲା କେବେ ବିଏମ୍ସିର ନିଦ ଭାଙ୍ଗୁଛି ଓ ବିଏମ୍ସି ସହରବାସୀଙ୍କୁ ସ୍ମାର୍ଟ ସିଟି ହେବାର ଦେଖାଉଥିବା ସ୍ୱପ୍ନ କେବେ ପୂରଣ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସୁମନ ସାହୁଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।